ନମସ୍କାର ସାଙ୍ଗମାନେ, ଦେଖନ୍ତୁ ଆଜିର ମୋର ନୂଆ ପ୍ରୟାସଟି। ଆଉ ଟ୍ରେ ପଳେଇ ଆସିଲା, କ୍ଷୀର ଏବେ ବାହାର କଲି। କ୍ଷୀର ବାହାର କରିକିରି ଏମାନେ ଦେଖନ୍ତୁ ଏବେ କେତେ ଖୁସି ଅଛନ୍ତି ଏମାନେ। ଦେଖ, ୟାଙ୍କ ଖୁସି ହିଁ ମୋର ଖୁସି, ମୋତେ ଆଉ କିଛି ବି ଦରକାର ନାହିଁ। ଆଉ ଆପଣମାନଙ୍କର ଖୁସି ଦରକାର, ଆପଣମାନଙ୍କ ଭଲ ପାଇବା ସପୋର୍ଟ କରନ୍ତୁ। ଦେଖନ୍ତୁ ତାଙ୍କ ମା' ମାନେ ସେ ବ୍ୟାଗ୍ ଭିତରେ ମୁହଁ ପୁରେଇକିରି କ'ଣ କ'ଣ ସବୁ ଝିକି ନେଇଯାଉଛି। ମାନେ ଏମାନଙ୍କର ଏତେ ବିଶ୍ୱାସ ହେଇଗଲା। ଦେଖ ଦେଖ ଦେଖ, ୟାଙ୍କୁ ଆଉ କ'ଣ କରିପାରିବା ଆମେ? କାହିଁକିନା ୟାଙ୍କୁ ତ ବହୁତ ଜୋରରେ ଭୋକ ବି ହେଉଛି। ଏମାନେ ତ କିଛି ଖାଇବାକୁ ପାଉନାହାନ୍ତି। ଆଉ ଯାହା ଯେତେବେଳେ ଯେଉଁଠି ମିଳିଲା ସେମାନେ ଖାଇଲେ, ନ ମିଳିଲେ ନାହିଁ। ଦେଖନ୍ତୁ, ମୁଁ ତାଙ୍କର ସବୁ ମିକ୍ସ କରିଦେଲି। ତାଙ୍କ ମାଆକୁ ଅଲଗା କରିଦେବି, ଏବେ ଛୁଆଙ୍କୁ ଅଲଗା ଦେବି। ଆଉ ମା' ବି ତାଙ୍କ କତି ଯିବନି ଖାଇବାକୁ, କାହିଁକିନା ମା' ବି ଜାଣିଛି ତା ଛୁଆ ପାଇଁ ଖାଇବା ଆସିଛି। ଦେଖନ୍ତୁ, ଗୋଟେ ମାଆର ଭଲ ପାଇବା ଦେଖନ୍ତୁ। ଆଉ ଜୀବନରେ ମନେ ରଖନ୍ତୁ ଗୋଟେ ଜିନିଷ, ମଣିଷକୁ ଯେତିକି ଭଲ ପାଉଛନ୍ତି ସେ ସେତିକି ଧୋକା ଦେବ। ଆଉ ଇଏ ଜୀବଜନ୍ତୁକୁ ଥରେ ଆଜି ଦେଇଛି, କାଲି ୟାଙ୍କର ଭିଡ଼ିଓ ଆଣିବି। କାଲି ଭିଡ଼ିଓ ଆଣିଲା ଭିତରେ ମୁଁ ସେଠି ପହଞ୍ଚୁ ପହଞ୍ଚୁ ଏମାନେ ମୋ ପାଖକୁ ପଳେଇ ଆସିବେ। କିନ୍ତୁ ମଣିଷକୁ କାଲି ଯଦି ନ ଦେବ, ସେମାନେ କେବେ ବି ତୁମ ପାଖକୁ ଆସିବେନି। ତୁମେ ମଣିଷକୁ ଯେତେ ଦିନ ଦେବ, ସେତେ ଦିନ ଯାଏ ତୁମ ପାଖରେ ସେ ଥିବେ। ଆଉ ଏମାନଙ୍କୁ ଗୋଟେ ଦିନ ଦେଇଦେଲେ ସାରା ଜୀବନ ତୁମକୁ ତୁମ ପଛରେ ସେ ଧାଇଁ ବୁଲୁଥିବେ। ଯଦି ମୁଁ ଠିକ୍ କହୁଛି କି ଭୁଲ କହୁଛି, ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିକିରି କମେଣ୍ଟରେ ଜଣାଇବେ। ଭଲ ପାଇବା ଆକ୍ଚୁଆଲି କାହାକୁ ପାଇବା ଦରକାର? ମଣିଷମାନଙ୍କୁ ପାଇବା ଦରକାର ନା କୁକୁରମାନଙ୍କୁ ପାଇବା ଦରକାର? ଯଦି କୁକୁରମାନେ ଏତେ ସାରା ଭଲ ପାଇବା ଦେଇପାରୁଛନ୍ତି, ଆଉ ମଣିଷକୁ ଭଲ ପାଇ କି ଲାଭ ଅଛି? ମଣିଷକୁ ଭଲ ପାଇବ ତ ଲାଷ୍ଟରେ ଧୋକା ମିଳିବ, କିନ୍ତୁ କୁକୁରକୁ ଭଲ ପାଇବ ତ ଇମାନଦାରୀରେ ଭଲ ପାଇବ। ଜୟ ଜଗନ୍ନାଥ, ରହୁଛି।